ତ ଫ୍ରେଣ୍ଡସ୍, ଏବେ ଆମର ଟିକେ ଡବଲ ଡବଲ ସ୍ମାକ୍ଡାଉନ୍ ହେବ କାଳୁଆ ମୋ ଭିତରେ ଚଡ଼ିମ୍ୟାନ୍ ଚଡ଼ିମ୍ୟାନ୍ର ଡବଲ ଡବଲ ଏମିତି ହିଁ ରୂପରେ ଆସନ୍ତି। ତେବେ କାଳୁ ମୋର ଟିକେ ଡବଲ ଡବଲ ମ୍ୟାଚ୍ ହେବ। ମାମୁଁ ତ ନାଁ ନହେଲେ ମାମୁଁ ମିସ୍ କରିବେ ଏ ଭିଡ଼ିଓଟା ଦେଖିଲେ ଆଉ ନାଇଁ କି କାଳୁ ଆସୁନୁ ଚଳିବ ଆସୁନୁ ଆସୁନୁ ହଁ ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଠି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଆଗକୁ ଆସିବ। କାଳୁ ଏଡ଼ିଆ ଏଡ଼ିଆ ଜ୍ଞାନ କାଳୁ ୟାରି ପାଇଁ ନହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ କମେଡ଼ିଆ ପିଲାଟା ଆମର ଜାଗା ତ ସିକ୍ସ ପେଲେ ଇଏଡ଼ା ଇଏଡ଼ା।